ପିଲାମାନେ ଆଉ ସମୟ ନଷ୍ଟ କରନି, ଏଥର ନିଜ ନିଜ ଜାଗାକୁ ବସିବେ। ଆଜ୍ଞା ଉପସ୍ଥିତ ମୋର ସମ୍ମାନ ସ୍ପଦ କରଣୀୟ ଧର୍ମ ପିପାସୁ ପୁରାଣ ପିପାସୁ ସୁଧୀ ଦର୍ଶକ ସମାଜ ଏବଂ ମୋର ଉପସ୍ଥିତ କରିବାର ଦାୟିନୀ ପୁରାଣ କୋଷିନୀ ମାତୃସ୍ଥାନୀୟ ସ୍ନେହ ସହାନୁମୟୀ ଆଶିଷ ପ୍ରଦାୟିନୀ ପ୍ରଜ୍ଞାବାଦିନୀ ଉତ୍ତରୀୟ ଆର୍ଯ୍ୟମଣା ମହିୟଶ୍ରୀ ନାମ ଆଉ ମୋର ଉପସ୍ଥିତ ଏ ଯୁଗର ଏ ପବିତ୍ର ଭୂମି ପୃଷ୍ଠଭୂମି ଆର୍ଯ୍ୟଭୂମି ବୀର ପ୍ରସବିନୀ ଭାରତ ବର୍ଷର ମେରୁଦଣ୍ଡ ସଦୃଶ ଉତ୍ତର ଭବିଷ୍ୟତକୁ ନେଇ ଆଗେଇ ଆସୁଥିବା କୁନାକୁନି ପୁଅ ଝିଅ ଦେଖେ ବରଣୀୟ ସଜନ ଆଜି ଆପଣମାନଙ୍କ ନିକଟରେ ସର୍ବାଦୌ ସେହି ପରମ ବ୍ରହ୍ମ ପରମ କାରୁଣିକ ପରମ ପ୍ରେମମୟ ଚିର ଚିନ୍ମ ସୁନ୍ଦର ଘଟନ ଘଟନ ସର୍ବତାରଣ କାରଣ ପ୍ରଥମ ପଲାଶ ଲୋଚନ ଜଗଦାନନ୍ଦ ମଣ୍ଡାୟ ପୂର୍ଣ୍ଣ ବ୍ରହ୍ମ ଭଗବାନ ସତ୍ୟନାରାୟଣ ଦେବଦେବ ଶଙ୍କର ଭଗବାନଙ୍କର ଶ୍ରୀଚରଣାର ବିନ୍ଦରେ ସର୍ବାଦୌ ଅଭିରା ଅନନ୍ତ କୋଟି ପ୍ରଣାମ। ପାଲାର ପାରମ୍ପରିକ ରୀତିନୀତିକୁ ରକ୍ଷା କରିବାକୁ ଯାଇ କେଉଁଥର ପାଲାକାରୀ ସଭାରେ ଉପସ୍ଥାପନା କରିଛି ଆଶୀର୍ଷବାଚକ ମଙ୍ଗଳାଚରଣ ମାତ୍ର 40 ଶ୍ଲୋକ। ସଜନ ଆପଣମାନଙ୍କୁ ଆଶୀର୍ବାଦ ଦେବାର ଶକ୍ତି ଇଏ ଅଭିନା ନିକଟ ନାହିଁ। ଯେଉଁ ଶ୍ଲୋକଟି ଉପସ୍ଥାପନା କରିଛି ଶ୍ଲୋକର ମାଧ୍ୟମରେ ଯେଉଁ ଦେବତା ଆସିବେ ସେ ହିଁ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଆପଣମାନଙ୍କର ସର୍ବାଂଶ ଖଣ୍ଡନ କରିବେ। ଧନ୍ୟବାଦ। ବଡ଼ ଆନନ୍ଦର କଥା ସାର୍ ଆମର ପ୍ରଫୁଲ୍ଲ ସାର୍ ଅନେକ ଦିନ ଧରି ଅନୁଷ୍ଠାନ ପଢ଼ିଛନ୍ତି। ଆଜିକାଲି ଏମିତି ସମୟ ଆସିଲାଣି ଧୀରେ ଧୀରେ ଅନୁଷ୍ଠାନ ଲୋପ ହେବାକୁ ବସିଲାଣି। ଯଦି ପଚରାଯିବ ଆଜ୍ଞା 50 ବର୍ଷର ଅନୁଷ୍ଠାନ ଆପଣ କାହିଁକି ପାଲା ବନ୍ଦ କଲେ? ନାଇଁ ଆଉ ବନ୍ଦ କରିବେ, ଆପଣ ଲୋକ ହେଉଛନ୍ତି। ପାଲା ଦେଖିବା ପାଇଁ ତ କେହି ଲୋକ ହେଉନାହାନ୍ତି। ଆଉ ପାଲା କାହିଁକି ପାଲାକାରମାନଙ୍କୁ ଆଣି ଏତେ ଟଙ୍କା ଆମେ କରିବୁ? ତେଣୁ ଯାହା ହଉ ବଡ଼ ଆନନ୍ଦ ଲାଗୁଛି। ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ପାଲା ଶୁଣିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଏ ଦୀର୍ଘଦିନର ଅନୁଷ୍ଠାନ ଆଉ ମୋର ବଡ଼ ଭାଇନା ପୂଜ୍ୟ ନମସ୍ୟ ଗୁରୁକଳ୍ପ ବଡ଼ ଭାଇନା ଆମର ବସିଛନ୍ତି ଆଗରେ। ଗୁରୁ ଭାଇ ସେମ ଜଣେ ଗୁରୁଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରିଛୁ। ତେଣୁ ମୋ ଭାଇ ତ ଭାଇନା ତ ବସିଛନ୍ତି, ତାଙ୍କ ତୁଳନାରେ ମୁଁ ବା କ'ଣ ଜାଣିଛି କ'ଣ କହିବି? ସବୁ ଆପଣମାନଙ୍କ ଆଶୀର୍ବାଦ ବିଶ୍ୱ ଚିନ୍ତାମଣିଙ୍କର ଦୟା ମାନୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଦ୍ୱିତୀୟ ଜାଣିନି ପାଲାରେ ଗୋଟେ ସୁନ୍ଦର କଥା କହିବି। ମାନେ ଆପଣମାନେ ଜାଣିଛନ୍ତି ନା ଚାରି ଯୁଗରେ ଭଗବାନ ଅବତାର ହୁଅନ୍ତି ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ। ଚାରି ଯୁଗରେ ଭଗବାନ ଅବତାର ହୁଅନ୍ତି ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ। ସତ୍ୟର ଅବତାର ହେଇଥିଲେ, କ୍ଷେତ୍ରର ଅବତାର ହେଇଥିଲେ, ଦ୍ୱାପରର ଅବତାର ହେଇଥିଲେ, କଳି ଯୁଗରେ ମଧ୍ୟ ଅବତାର ହେଇଥିଲେ। କହିଲେ ଦେଖିବା ଭଗବାନ ଚାରି ଯୁଗରେ କେଉଁଠି ଅବତାର ହୁଅନ୍ତି କହିପାରିବେ? ଜାଣିଛନ୍ତି? ହଁ, ଚାରି ଯୁଗରେ ଭଗବାନ କେଉଁଠି ଅବତାର ହୁଅନ୍ତି? ସେ ସ୍ଥାନ କି? ସେ ସ୍ଥାନ ହେଉଛି କଟକ। ଆରେ ସତ୍ୟ ଯୁଗରେ ଭଗବାନ କଟକର ଅବତାର ହେଲେ, ଦ୍ୱାପର ଯୁଗରେ କଟକର ଅବତାର ହେଲେ, ତ୍ରେତୟା ଯୁଗରେ କଟକର ଅବତାର ହେଲେ, କଳି ଯୁଗରେ ମଧ୍ୟ କଟକର ଅବତାର ହେଇଛନ୍ତି। ହଁ